SPRO ଏଠି କ'ଣ କରିବ ନା SPRO ଯିବ। SPRO Asset Reference IMG, Financial Accounting, Asset Accounting, Organizational Structure, Asset Class, Specify Account Determination। ଏଠି ଏକ୍ଜିକ୍ୟୁଟ୍ କଲ। ଏକ୍ଜିକ୍ୟୁଟ୍ କଲା ପରେ କ'ଣ କରିବ ନା ଏଠି ଆକାଉଣ୍ଟ ଡିଟରମିନେସନ୍ କରିବ। ଏଠି ବହୁତ ସାରା ଅଛି ଆକାଉଣ୍ଟ ଡିଟରମିନେସନ୍। ତମେ ଏଠି କ'ଣ କରିବ ନା ନିଜର ଗୋଟେ ବନେଇବ ହେଲା। ଏଇଟା ଷ୍ଟାଣ୍ଡାର୍ଡ ଅଛି, ତମେ କପି କରିକି ବି ବନେଇ ପାରିବ, ଅଦରୱାଇଜ ତମେ ନିଜର ବି ବନେଇ ପାରିବ ନ୍ୟୁ ଏଣ୍ଟ୍ରି ଦେଇକି ହେଲା। ନ୍ୟୁ ଏଣ୍ଟ୍ରି ଉପରେ କ୍ଲିକ୍ କରିବ। ଲେଟ୍ ସପୋଜ ଆମେ NG01 ପ୍ଲାଣ୍ଟ ମେସିନାରୀ ବନେଇବା। କ'ଣ ବନେଇବା? NG01 ର ପ୍ଲାଣ୍ଟ ଆଣ୍ଡ ମେସିନାରୀ ବନେଇବା। ପ୍ଲାଣ୍ଟ ଆଣ୍ଡ ମେସିନାରୀ ପାଇଁ PM। ଆମେ ଗୋଟେ ଆକାଉଣ୍ଟ ଡିଟରମିନେସନ୍ ବନେଇଲେ କ'ଣ ନା NG01 ର ପ୍ଲାଣ୍ଟ ଆଣ୍ଡ ମେସିନାରୀ ଏଠି ଲେଖିଦବ। ପ୍ଲାଣ୍ଟ ଆଣ୍ଡ ମେସିନାରୀ ଫର୍ NG01 ସିମ୍ପଲ। ଏଟାକୁ ମନେ ରଖିବ, ଯେମିତି ଚାର୍ଟ ଅଫ୍ ଡେପ୍ରିସିଏସନ୍ ଭୁଲିଗଲା ଆକୁ ଭୁଲିଯିବନି ହେଲା। ନହେଲେ ଏସ୍ ବି ତମକୁ ଭୁଲିଗଲେ ପୁଣି ସରିଗଲା କଥା। NG01 PM। PM stands for ପ୍ଲାଣ୍ଟ ଆଣ୍ଡ ମେସିନାରୀ। ସେଭ୍ କରିବାକୁ ନା ଏଇଟା ବହୁତ କଷ୍ଟ କାମ ଥିଲା ରେ। ଏଇଟା କଷ୍ଟ। ସିମ୍ପଲ ଆକାଉଣ୍ଟ ଡିଟରମିନେସନଟା ସିମ୍ପଲ ହେଲା। ସେ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଯେମିତି ବନା ହେଲା ତାର ବିଲ୍ଡିଂ ଫର୍ଣ୍ଣିଚର ସେ ବି ସେମିତି ଖୋଲା ହବ ନା ସେ ସେଇଥିରେ ସେମିତି ହବ? ସେମିତି ହେଲା। ଯେମିତି ବନେଇଲ ସେମିତି ବନେଇବ ହେଲା, ସେଥିରେ କିଛି ନାହିଁ। ନେକ୍ସଟ ତାର ଆସେଟ ଡିଷ୍ଟ୍ରିବ୍ୟୁସନ ଆସେଟ୍ସ କ୍ଲାସ ଆଉ ଆସେଟ୍ସ ମାଷ୍ଟର ଯୋଉ ବନାଉ ଯୋଉ କହିଲେ ତାର ବି ଅଲଗା ହବ, ତାର ବି ତ ଅଲଗା ଅଲଗା କରିବାକୁ ପଡ଼ିବ ନା କ୍ଲାସ ସବୁ? ଅଲଗା ଅଲଗା ବନେଇବା, ଆଗକୁ ଅଛି ହେଲା, ଆଗକୁ ଆଚ୍ଛା। ଅଛି। ଦେଖ ଆସିଡ୍ ଡିଟରମିନେସନ ବନେଇ ସାରିଲ ହେଲା, ତାପରେ ଦିଟା ଖଣ୍ଡେ ଛୋଟ କନଫିଗରେସନ ଯିବ, ତାପରେ ଆସିଡ୍ କ୍ଲାସ ବନେଇବା ଏଇଠି ହେଲା। ତାପରେ ଲେଜର ଅଛି, GL ଆକାଉଣ୍ଟସ ଅଛି, ସବୁ ଲାଷ୍ଟ ଆଡକୁ ତମର ଥିବ କ'ଣ ଆସିଡ୍ ମାଷ୍ଟର ବନେଇବା ପାଇଁ, ଏଇଠି ଲାଷ୍ଟ ଆଡକୁ ଥିବ। ଧୀରେ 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 କରିବା ହେଲା, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆସିଡ୍ ଡିଟରମିନେସନ ଜାଣିପାରିଲ ତ? ତାପରେ କ୍ରିଏଟ୍ ସ୍କ୍ରିନ୍ ଆଉଟ୍ ରୁଲ୍। ସେ କହୁଛି କ୍ରିଏଟ୍ ସ୍କ୍ରିନ୍ ଲେଆଉଟ୍ ରୁଲ୍ସ। ତମକୁ ସାର୍ ସ୍କ୍ରିନ୍ ଲେଆଉଟ୍ ରୁଲ୍ କ'ଣ? ଆମେ ପଢିଥିଲେ OBC 4 OBC 5 ମନେ ଅଛି? OBC 4 ର କାମ କ'ଣ ଥିଲା ନା ଫିଲ୍ଡ ଷ୍ଟାଟସ୍ ଭେରିଏଣ୍ଟ। ମିନ୍ସ ଆମକୁ ସେ ହେଲ୍ପ କରୁଥିଲା କ'ଣ ନା ଆମକୁ ଫିଲ୍ଡ ଗୁଡ଼ା କୋଉଟା ରିକ୍ୱାର୍ଡ ରହିବ, କୋଉଟା ସପ୍ରେସ୍ ରହିବ, କୋଉଟା ଅପସନାଲ ରହିବ, ସେ ଆମକୁ ହେଲ୍ପ କରୁଥିଲା ନା ନାଇଁ ରେ? ଲେଟ୍ ସପୋଜ କୋଉଟା ଅପସନାଲ ରଖିବାର ଥିବ ଆମେ ତାକୁ ଅପସନାଲ ରଖିବା, କୋଉଟା ରିକ୍ୱାର୍ଡ ଥିବ ତାକୁ ରିକ୍ୱାର୍ଡ ରଖିବା। ସବୁ ତ ଅପସନାଲ କି ସବୁ ରିକ୍ୱାର୍ଡ ରଖିପାରିବାନି। ଆଜ୍ ପର୍ କମ୍ପାନୀ ନିଡ୍ ବା କମ୍ପାନୀ SOP ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ଆକର୍ଡିଂ ଆମକୁ କରିବାକୁ ପଡ଼ିବ। ତ ସାର୍ ସ୍କ୍ରିନ୍ ଲେଆଉଟ୍ ରୁଲ୍ସ ଟା କ'ଣ ସେମିତି ରିକ୍ୱାର୍ଡ ଅପସନାଲ ସପ୍ରେସ୍ ହିଁ ଥିବ? ହଁ, ସ୍କ୍ରିନ୍ ଲେଆଉଟ୍ ରୁଲ୍ ଟା ବି ସେ ସେମ୍ କାମରେ ଲାଗେ, ବଟ୍ ନା ଚେଞ୍ଜ ହେଇଯାଇଛି ଏଠି। ସେଟା ଥିଲା ଫିଲ୍ଡ ଷ୍ଟାଟସ୍ ଭେରିଏଣ୍ଟ, ଏଠି ହେଇଯାଇଛି ସ୍କ୍ରିନ୍ ଲେଆଉଟ୍ ରୁଲ୍। ସେଠି ଆମକୁ ଫିଲ୍ଡ ଷ୍ଟାଟସ୍ ଭେରିଏଣ୍ଟଟା କୋଉଠି ହେଲ୍ପ କରୁଥିଲା ନା ଯେତେବେଳେ ଆମେ ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରୁଥିଲେ କୋଉ ଫିଲ୍ଡ ଆମର ଦରକାର ତାକୁ ଆମେ ମ୍ୟାନେଜ କରିପାରୁଥିଲେ। ଏଠି ସ୍କ୍ରିନ୍ ଲେଆଉଟ୍ ରୁଲ୍ସଟା ଆମକୁ କ'ଣ ହେଲ୍ପ କରିବ ନା ଆଟ୍ ଦ ଟାଇମ୍ ଅଫ୍ କ୍ରିଏସନ୍ ଅଫ୍ ମାଷ୍ଟର ଆସେଟ୍ ମାଷ୍ଟର। ଆସେଟ୍ ମାଷ୍ଟର ଯେତେବେଳେ ଆମେ ବନେଇବା ସେତେବେଳେ ଆମକୁ ହେଲ୍ପ କରିବ। କିଏ ହେଲ୍ପ କରିବ ନା ସ୍କ୍ରିନ୍ ଲେଆଉଟ୍ ରୁଲ୍ସ। ଲେଟ୍ ସପୋଜ ଆସେଟ୍ ମାଷ୍ଟରରେ
ଭେରାଇଟିଜ୍ ଅଫ୍ ଫିଲ୍ଡସ୍ ଅଛି। ଯେତେବେଳେ ତମେ ଆସେଟ୍ ମାଷ୍ଟର କ୍ରିଏଟ୍ କରିବ ସେଠି ଦେଖିବ ବହୁତ ସାରା ଫିଲ୍ଡସ୍ ଥାଏ, ବଟ୍ ସବୁ ଫିଲ୍ଡସ୍ ଆମ ପାଇଁ ଦରକାର ନାହିଁ। କିଛି ଫିଲ୍ଡ ଅପସନାଲ, କିଛି ଫିଲ୍ଡ ସପ୍ରେସ୍ ଥାଏ, କିଛି ଫିଲ୍ଡ ରିକ୍ୱାର୍ଡ ଥାଏ। ହେଲା, ଲେଟ୍ ସପୋଜ ତମେ ଆସେଟ୍ ମାଷ୍ଟର ତିଆରି କରୁଛ, ରାଇଟ୍? ଆସେଟ୍ ମାଷ୍ଟର ତିଆରି କଲା ବେଳେ ସେ କହୁଛି କଷ୍ଟ ସେଣ୍ଟର ତମେ ଦିଅ, ବଟ୍ କଷ୍ଟ ସେଣ୍ଟର ମୋତେ ଦରକାର ନାହିଁ। ତ ମୁଁ କଣ କରିବି ନା ଏଇ ସ୍କ୍ରିନ୍ ଲେଆଉଟ୍ ରୁଲରେ ଯାଇକି ସେଟାକୁ ଅପସନାଲ କରିଦେବି। ଅପସନାଲ କରିଦେଲେ କଣ, କଷ୍ଟ ସେଣ୍ଟର ନଦେଲେ ବି ଆସେଟ୍ ମାଷ୍ଟର ମୁଁ ତିଆରି କରିଦେଇ ପାରିବି। ସଙ୍ଗୀତା ମ୍ୟାଡ଼ାମ, ଜୟକୃଷ୍ଣ, ପ୍ରଦୀପ, ବୁଝି ହଉଛି ତ ଜିନିଷ? ସ୍କ୍ରିନ୍ ଲେଆଉଟ୍ ରୁଲର କାମ କଣ? ଆଜ୍ଞା। ତ ଯେମିତି ତମକୁ ଫିଲ୍ଡ ଷ୍ଟାଟସ୍ ଭେରିଏଣ୍ଟରେ ଅପସନାଲ, ରିକ୍ୱାର୍ଡ ଆଣ୍ଡ ସପ୍ରେସ୍ ଥିଲା, ସେମିତି ଆସେଟ୍ ମାଷ୍ଟରରେ ବି ଆମର ଅପସନାଲ, ରିକ୍ୱାର୍ଡ ଆଉ ସପ୍ରେସ୍ ଅଛି। ଫିଲ୍ଡ ଷ୍ଟାଟସ୍ ଭେରିଏଣ୍ଟ ହେଲ୍ପ କରୁଥିଲା at the time of transaction entry, but screen layout rule help କରିବ at the time of creation of asset master। ଯେତେବେଳେ ଆମେ asset master ତିଆରି କରିବା ସେଠି ବହୁତ ସାରା fields ଥାନ୍ତି। କିଛି କିଛି fields ଏମିତି ଥାନ୍ତି ଯୋଉଟାକି ଆମକୁ ରିସେଣ୍ଟଲି ଦରକାର ନଥିବ, ଯୋଉଟାକି ସେ କହିବ ନାହିଁ ମୋତେ ଦିଅ, ଫିଲ୍ ଆଉଟ୍ କର। ସେ ଟାଇମରେ ଆମେ ସେ ଫିଲ୍ଡଟାକୁ କ'ଣ କରିବା ନା ଅପସନାଲ କରିବା। ଅପସନାଲ କଲେ ଆମେ ଆରାମସେ asset masterଟା ତିଆରି କରିଦେଇ ପାରିବା। So that the field screen layout rule plays the similar role as we previously used the field status variant। ଖାଲି ନା ଏଠି ଚେଞ୍ଜ ହେଇଯାଇଛି। ତାକୁ କେମିତି ବନେଇବ? ବନେଇବା ପାଇଁ ହେଲେ ଆମେ ଯିବା କୋଉଠିକି, ଏସସିପି ଭିତରକୁ। ଏସସିପି ଭିତରେ ଯିବା, ଏଠି ଅଛି ତମର କ୍ରିଏଟ୍ ସ୍କ୍ରିନ୍ ଲେଆଉଟ୍ ରୁଲ୍। ଆଚ୍ଛା, ତମକୁ ସେରେ ଏକ୍ଜିକ୍ୟୁଟ୍ କରିବା। ଏକ୍ଜିକ୍ୟୁଟ୍ କରିସାରିଲା ପରେ ଏଠି ଦେଖ, ଏଠି ବହୁତ ସାରା ସ୍କ୍ରିନ୍ ଲେଆଉଟ୍ ଅଛି। ରିଅଲ ଏଷ୍ଟେଟ୍, ବିଲ୍ଡିଂ, ଜେନେରାଲ ମେସିନ୍, ସ୍ପେଶାଲ ମେସିନ୍, ଯୋଉ ବହୁତ ସାରା ଅଛି ନା। ଏଠି ତମକୁ କିଛି ତିଆରି କରିବାର ନାହିଁ। ଏଇ ଯୋଉ କାଟାଗୋରିଜ ସବୁ ଦେଇଛି, ଆଙ୍କ ଭିତରୁ ଗୋଟେ କାଟାଗୋରିଜ ତମକୁ ପିକ୍ କରିବାର ଅଛି ଆଉ କପି କରିକି ବନେଇବାର ଅଛି। ଆମର ପ୍ଲାଣ୍ଟ ଆଣ୍ଡ ମେସିନାରୀ ଆମେ ବନଉଛେ, ତ ଆମେ କ'ଣ କରିବା, ଜେନେରାଲ ମେସିନାରୀକୁ କପି କରିବା। ଏଠି ସିଲେକ୍ଟ କରିବ, ଏଠି କପି କରିବ, କପି କରିକି କ'ଣ କରିବ ନା ଏଠି ଜେନେରାଲ ମେସିନାରୀ ଅଛି, ତମେ କ'ଣ କରିବ, ଲେଟ୍ ସପୋଜ ମୁଁ ଏଠି ଦେଇଦେଉଛି NG SR screen layout rule, general machines screen layout, screen SCR layout rule। rule NG01 general machine screen layout rule NG01। ଏଥର ଜାଣି ହେଲା ଜେନେରାଲ ମେସିନ୍ ସ୍କ୍ରିନ୍ ଲେଆଉଟ୍ ରୁଲ୍ କାହାର ନା NG01 ର। NGSR ମନେ ରଖିଥିବ, ମୁଁ ପଚାରିବି ଯୋଉଟାକି ଆମକୁ ଆଗକୁ ଦରକାର ହବ। ହେଲା, ଏଣ୍ଟର କଲ, ଆକୁ ସେଭ୍ କଲ। ହେଲା, ବ୍ୟାକ୍ ଯିବ, ସ୍କ୍ରିନ୍ ଲେଆଉଟ୍ ରୁଲ୍ ତିଆରି ହେଲା। ସ୍କ୍ରିନ୍ ଲେଆଉଟ୍ ରୁଲ୍ ତିଆରି ହେଇସାରିଲା ପରେ ସେ କହୁଛି ନମ୍ବର ରେଞ୍ଜ ଇଣ୍ଟରଭାଲ। ଠିକ୍ ଅଛି, ଡିଫାଇନ୍ ନମ୍ବର ରେଞ୍ଜ ଇଣ୍ଟରଭାଲ। ୟାକୁ ଯିବ, କମ୍ପାନୀ କୋଡ୍ ଦବ। ଏଠି ଏଇ ନମ୍ବର ରେଞ୍ଜ ଇଣ୍ଟରଭାଲଟା ମୁଁ କେତେବେଳେ ହେଲ୍ପ କରିବ ନା, ଆମେ ଯେତେବେଳେ ଆସେଟ୍ ମାଷ୍ଟର ବନେଇବା ପିଲେ, ଆସେଟ୍ ମାଷ୍ଟରର ନମ୍ବର ରେଞ୍ଜ ଗୋଟେ ଦରକାର। ଆଚ୍ଛା, ତମେ ଯୋଉ ଆସେଟ୍ ବନେଇବ ତାର ବି ତ ଗୋଟେ ନମ୍ବର ଥିବ, ଯେମିତି GL ର ନମ୍ବର ଅଛି, ସେମିତି ଆସେଟ୍ ମାଷ୍ଟରର ତ ନମ୍ବର ଥିବ ନା। ଏମିତି ଥୋଡ଼ି ନା ଆମେ
ଗୋଟେ ଲେଟ୍ସ ସପୋଜ ଜେସିବି ଆଣିଲେ, ତାକୁ ଜେସିବି ଲେଖିଦେଲେ ସେ ବି ଜେସିବି ଜାଣିବନି ନା। ଏସିବି କହିବ ତାର ମୋତେ ଆଡ୍ରେସ୍ ଦିଅ, ଯେମିତି ଜିଏଲ୍ ଆଡ୍ରେସ୍ 1 ଲାଖ 1 ଲାଖ 1 1 ଲାଖ 2, ଭେଣ୍ଡରର ଯେମିତି ରହୁଛି 1000 1002 5600, ସେମିତି ଆସେଟ୍ ମାଷ୍ଟରର ବି ଗୋଟେ ଆଡ୍ରେସ୍ ଥାଏ ବା କୋଡ଼ ଗୋଟେ ଥାଏ, ଯେଉଁଥିରେ କି ଏସିବି ତାକୁ ଚିହ୍ନିବ। ତମ କମ୍ପାନୀ କୋଡ଼ କ'ଣ? କମ୍ପାନୀ କୋଡ଼ ହେଉଛି NG01 ହେଲା। ଇଣ୍ଟରଭାଲକୁ ଯିବ, ଏଠି ଫ୍ରି ଇଣ୍ଟରଭାଲ ଚେକ୍ କରିବ। ଫ୍ରି ଇଣ୍ଟରଭାଲ ଗୋଟେ ଅଛି ଏଠି, ତ ଠିକ୍ ଅଛି, ଏତେ ବଡ଼ ଟାଇମ୍ ନେବାନି, 01 ନେବା। 1000 ରୁ 1999 ହେଲା। ଆକୁ ସେଭ୍ କରିବ। ନମ୍ବର ରେଞ୍ଜ ଆମେ ବନେଇଦେଲେ ହେଲା। ନମ୍ବର ରେଞ୍ଜ ବନେଇ ସାରିଲା ପରେ ନେକ୍ସଟ ଆମକୁ କନଫିଗରେସନ୍ କ'ଣ ସେ କହୁଛି କରିବା ପାଇଁ। କ୍ରିଏଟ୍ ସ୍କ୍ରିନ୍ ଲେଆଉଟ୍ ରୋଲ୍ ଗଲା, ନମ୍ବର ରେଞ୍ଜ ଗଲା, ଦେନ୍ ସେ କହୁଛି ଡିଫାଇନ୍ ଆସେଟ୍ କ୍ଲାସ୍। ଆସେଟ୍ କ୍ଲାସ୍ ବନାଅ। କହୁଥିଲି ହେଭି ମେସିନ୍ ନନ୍ ହେଭି ମେସିନ୍ ସେଗୁଡ଼ା ବନେଇବା ପାଇଁ ସେ କହୁଛି। ତା ପାଇଁ କ'ଣ କରିବ? ତା ପାଇଁ ତୁମେ ଏଠି ଏକ୍ଜିକ୍ୟୁଟ୍ କରିବ। ଏକ୍ଜିକ୍ୟୁଟ୍ କରିକି କ'ଣ କରିବ ନା ନ୍ୟୁ ଏଣ୍ଟ୍ରିକୁ ଯିବ। କେଉଁଠିକି ଯିବ ରେ? ନ୍ୟୁ ଏଣ୍ଟ୍ରିକୁ ଯିବ। ନ୍ୟୁ ଏଣ୍ଟ୍ରିକି ଯାଇକି କ'ଣ କରିବ ନା ଆସେଟ୍ କ୍ଲାସ୍ ଏଠି ଦେବ। ଆସେଟ୍ କ୍ଲାସ୍ ଆମର କ'ଣ ନନ୍ ହେଭି ମେସିନ୍ ଥିଲା, ହେଭି ମେସିନ୍ ଥିଲା। ଆମେ କ'ଣ କରିବା ନା NG01ର NG01 ହେଭି ମେସିନ୍ ମୁଁ ଗୋଟେ ବନେଇଲି। ଏଠି ନାରେସନ୍ ଟେକ୍ସଟ ଦେବି କ'ଣ, ହେଭି ମେସିନ୍ asset class for NG01। ସାର୍ ଏଠି କ'ଣ ସର୍ଟ ଟେକ୍ସଟରେ ବି ସେ ସେମ୍ ଜିନିଷ ଏଠି ପକେଇ ଦେଇପାରିବ, କିଛି ଅସୁବିଧା ନାହିଁ। ହେଭି ମେସିନ୍ ଆସେଟ୍ କ୍ଲାସ୍। ତେଣୁ ସାର୍ ଆକାଉଣ୍ଟ ଡିଟରମିନେସନ୍ ଏଠି କ'ଣ କହୁଛି? ଆକାଉଣ୍ଟ ଡିଟରମିନେସନ୍ ଆମେ ବନେଇଥିଲେ, କ'ଣ ବନେଇଥିଲେ କିଏ କହିପାରିବ? ଏବେ ଜଷ୍ଟ ବନେଇଛି ସାଙ୍ଗେ ସାଙ୍ଗେ। NGSR ଆକାଉଣ୍ଟ ଡିଟରମିନେସନ୍ ଫୋର୍ଥ କନଫିଗରେସନରେ ବନେଇଥିଲେ। ପ୍ଲାଣ୍ଟ ଆଣ୍ଡ ମେସିନାରୀ NGPM NG01 PM। ଦେଖ ତମେ ମଣିଷ ହେଇକି ଭୁଲି ଯାଉଛ ହେଲା, କିନ୍ତୁ ଏସଏବି ଭୁଲିବନି। ଦେଖିବ ଏସଏବି ବାହାରେ କରିବ ନା, ଏଇଠି ମ୍ୟାଚ୍ ବକ୍ସରେ ଯିବ, ଏଇଟା ଦେଖ NG01 PM ଏସଏବି ମନେ ରଖିଛି। ମାନେ ଏଇଠୁ ମୁଁ କ'ଣ ଏଇଠୁ ଜାଣିବି ମଣିଷ ପାୱାରଫୁଲ୍ ନା ମେସିନ୍ ପାୱାରଫୁଲ୍ ବୋଲି? ଛାଡ଼, ହେନ୍ସ ମେସିନ୍ ଇଜ୍ ପାୱାରଫୁଲ୍। NG01 PM ସ୍କ୍ରିନ୍ ଲେଆଉଟ୍ ରୁଲ୍ କ'ଣ ବନେଇଥିଲି କି କହିବ? ଜୟକୃଷ୍ଣ, ସଙ୍ଗୀତା ମ୍ୟାଡ଼ାମ, ପ୍ରଦୀପ। NGSR ଠିକ୍ ଅଛି। ମେସିନ୍କୁ ପଚାରିବା। NGSR ଠିକ୍ ଅଛି। ବେସ୍ ୟୁନିଟ୍ କିଛି ଦରକାର ନାହିଁ। ବେସ୍ ୟୁନିଟ୍ କିଛି ଛାଡ଼ିଦେବ, କିଛି ଦରକାର ନାହିଁ। ନମ୍ବର ରେଞ୍ଜଟା ଏଠି ଦେଇଦେବ। ନମ୍ବର ରେଞ୍ଜଟା ଆମେ ବନେଇଥିଲେ, ଆମ କମ୍ପାନୀ କୋଡ଼ ଏଠି ଥିବ। ଆମ କମ୍ପାନୀ କୋଡ଼ କ'ଣ? 01 ବନେଇଥିଲେ ନା? 01 ଏଠି ଥିବ। ଆମ କମ୍ପାନୀ କୋଡ଼ କ'ଣ? NG01। NG01ର ବି ଥିବ ଆଇ ଥିଙ୍କ। ହଁ, ଏଇଟା ଦେଖ, ଏଇଟା ଆମ କମ୍ପାନୀ କୋଡ଼ NG01 ଲାଷ୍ଟରେ ଅଛି। ତାପରେ ଡବଲ୍ କ୍ଲିକ୍ କରିବ, ପଳେଇଲା ହେଲା। ଇନକ୍ଲୁଡ୍ ଆସେଟ୍ ଏଠି ଟିକ୍ କରିବ, କରିକି ଏଠି ସେଭ୍ କରିବ। ଆଉ କିଛି କରିବାର ନାହିଁ ହେଲା। ଆସେଟ୍ କ୍ଲାସ୍ ଆମେ ବନେଇଦେଲେ NG01 HM। ତ ନୋଟ୍ କର
ଇମିଡିଏଟ୍ ନୋଟ୍ କର, ମୁଁ ଡାକି ଦଉଛି ଗୋଟେ ଗୋଟେ। ଆସିଡ୍ ଆକାଉଣ୍ଟ ଡିଟରମିନେସନ୍ ତମର ଥିଲା, ଆକାଉଣ୍ଟ ଡିଟରମିନେସନ୍ ତମର ଥିଲା ଏଇଟା NG01PM। ନେକ୍ସଟ କ୍ଲାସ୍ ପଚାରିବି। ସ୍କ୍ରିନ୍ ଲେଆଉଟ୍ ରୁଲ୍ ଥିଲା ତମର NGSR। ଆସେଟ୍ କ୍ଲାସ୍ ତମର ହେଲା କ'ଣ, ଏବେ ଯୋଉଟା ବନେଇଲେ NG01 ହେଭି ମେସିନ୍। ମନେ ରହିଲା ତିନିଟା ଯାକ? ନାଇଁ ରେ ସଙ୍ଗୀତା ମ୍ୟାଡ଼ାମ୍, ୟା ଭିତରେ କିଛି ଡାଉଟ୍? ନାଇଁ ସାର୍, ଏବେ ତ ବୁଝିପାରିଲି ସବୁ, ବାକି ତାର କଲା ପରେ ଯାଇକି ହିଁ କହିପାରିବି। ଆମେ କେତେ ସମୟ ପଢିଲେ? 15 ମିନିଟ୍। ଏଠି ଦେଖନ୍ତୁ ରେକର୍ଡିଂ ହଉଛି 15 ମିନିଟ୍ 16 ମିନିଟ୍।